ସଂକଳ୍ପ ଯାତ୍ରା ଗତ 15 ନଭେମ୍ବରରୁ ରାଞ୍ଚିର ଗରିମାମୟ ଉପସ୍ଥିତିରେ ଆରମ୍ଭ ହୋଇଛି। ଆଜି ଏ ଦେଶର ସବୁ ଅଞ୍ଚଳକୁ ବିଶେଷ କରିକି ପ୍ରଥମ ଦଫାରେ ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଦେଶର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକୁ ଯାଉଛି। ବିଗତ 9.5 ବର୍ଷରେ ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସେବା କରିବାର ଆଶୀର୍ବାଦ ପାଇଲେ ସେବେଠୁ ବିଶେଷ କରିକି ସମାଜର ଗରିବ ଲୋକଙ୍କ ପାଇଁ ବଞ୍ଚିତ ବର୍ଗଙ୍କ ପାଇଁ ଯେଉଁ ସବୁ ଅଭିନବ ପ୍ରୟୋଗ ସବୁ କରାଯାଇଛି ତାକୁ ଲୋକଙ୍କ ପାଖରେ ପ୍ରତ୍ୟକ୍ଷ ଭାବେ ପହଞ୍ଚାଇବାରି ଅଭିନବ ଉପାୟ, ତା ସହ ଦେଶର ନାଗରିକମାନଙ୍କୁ ଏକତ୍ରିତ କରିକି ସଂକଳ୍ପ କରିବା ଯେ 2047 ସୁଦ୍ଧା ଦେଶକୁ ଦୁନିଆର 1 ନମ୍ବର ଦେଶ କରିବା, ବିକଶିତ ଦେଶ କରିବା। ତେଣୁ ଆଜିଠୁ ସଂକଳ୍ପ ନେଲେ ଦାସତ୍ୱର ମାନସିକତାକୁ ବଢ଼ି ଛାଡ଼ିକି ଦେଶର ଗୌରବକୁ ନେଇକି ଅଭିମାନ କରିକି ଭବିଷ୍ୟତକୁ ନେଇକି ଯୋଜନା କରିବାର ସଂକଳ୍ପ ନେବାର ସମୟ ଆସିଛି। ଆଜି ଯେଉଁଭଳିଆ ଭାବେ ମୁଁ ଆଜି ଆସିଥିଲି ଆମ ରାଜ୍ୟ ସୁନ୍ଦରଗଡ଼ ଜିଲ୍ଲାର କୁଣ୍ଡୁକେଲା ସଦର ବ୍ଲକର କୁଣ୍ଡୁକେଲା ଗାଁକୁ, କୁଣ୍ଡୁକେଲା ପଞ୍ଚାୟତକୁ, ଏ ବହୁତ ଐତିହାସିକ ଗାଁ, ବହୁତ ସଫଳ ଆୟୋଜନ ଏଠିକାର ପ୍ରଶାସନର ବନ୍ଧୁମାନେ କରିଥିଲେ। ମୋଦି ସରକାର ଦ୍ୱାରା ପ୍ରଦତ୍ତ ବିଭିନ୍ନ ପ୍ରକଳ୍ପର ଲାଭାର୍ଥୀମାନଙ୍କୁ ଭେଟିବାର ମୋତେ ଅବସର ମିଳିଲା, ନାଗରିକମାନଙ୍କୁ ଭେଟିବାର ଅବସର ମିଳିଲା। ଅନେକ ଅଞ୍ଚଳର ଆକାଂକ୍ଷା ସମ୍ପର୍କରେ ସ୍କୁଲ, କଲେଜ, ସାମୁଦାୟିକ ଭବନ ତଥା ଅନ୍ୟାନ୍ୟ ମୌଳିକ ସମସ୍ୟା ଉପରେ ବି ଲୋକ ମୋତେ ଅବଗତ କରିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।